ନମସ୍କାର, ମୁଁ କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ବିଧାୟିକା ଲତିକା ପ୍ରଧାନ। କବି ସୂର୍ଯ୍ୟନଗରର ନିର୍ବାଚନ ମଣ୍ଡଳୀ ଓ ଓଡ଼ିଶାର ସମସ୍ତ ଆଦିବାସୀଙ୍କୁ ଇଂରେଜୀ ନବବର୍ଷ 2022ର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ସମସ୍ତ କୋଭିଡ୍ ଗାଇଡ୍ଲାଇନ୍କୁ ମାନି ନୂତନ ବର୍ଷ ପାଳନ କରନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା, ଏହି ନବବର୍ଷ 2022 ଆପଣମାନଙ୍କ ପାଇଁ ସୁଖ ଓ ସମୃଦ୍ଧିର ବର୍ଷ ହେଉ।